एहे रहा नहीं जाता तड़प ही ऐसी है ना नहीं नहीं सुके ସାଙ୍ଗମାନେ ମୋ ଝିଅର ବଡ଼ ଝିଅର ବାର୍ଥଡେ ତ ତାକୁ କହିଥିଲି କି ତତେ ଫୋନ୍ ଦେବି ଗିଫ୍ଟ ମୁଁ ଦେବି ତ କାଲି ହଠାତ୍ ମନା କଲି ଆରେ ଭାଇ ପଇସା ମୋ ପାଖରେ ନାହିଁ ଟୋଟାଲ୍ ବ୍ଲିଙ୍କିଟ୍ ଫ୍ଲିଙ୍କିଟ୍ ଯାଉନି କି କିଛି କରୁନି ମୋ ଦେହ ଖରାପ 4 ଦିନ ହେଲା ତ ତତେ ଦେଇପାରିବିନି ଗିଫ୍ଟ ନା ତମେ କହିଦେଲ ମୁଁ ସମସ୍ତଙ୍କୁ କହିଦେଇଛି ମୋ ସାଙ୍ଗସାଥି କହିଦେଇଛି ନା ମୁଁ କ'ଣ ହେବି କହି କାଲି କାନ୍ଦି କାନ୍ଦି ଗଲା ଡ୍ୟୁଟି ଖାଇଲାନି ପିଇଲାନି କାନ୍ଦିଲା ରାତିରେ ବି ସେମିତି ତା ପାଇଁ ଖାଇବା ଆଣିଥିଲି ପିଜା ଆଣିଥିଲି ଖାଇଲାନି କହିଲା ନାଇଁ ମୁଁ ଖାଇବିନି କିଛି କରିବିନି ତମେ ଗଲ ଏଇଠୁ ମୁଁ ଖାଇବିନି ସକାଳୁ ସେମିତି ବାର୍ଥଡେ ୱିଶ୍ କଲି କିଛି ବି କହିଲାନି ଖାଲି କହିଦେଲି ଥ୍ୟାଙ୍କ ୟୁ କହିଲା ସରିଲା ଆଉ କିଛି କହୁନି ଟୋଟାଲି କଥା ବି ହେଉନି ନା ତମ କଥାବାର୍ତ୍ତା ଠିକ୍ ନାହିଁ କିଛି ନାହିଁ ଚାଲ ଦେଖିବା ତାକୁ ତା ଗିଫ୍ଟ ଦେବା ଦେଖିବା ତା ରିଆକ୍ସନ୍ କ'ଣ ହେଉଛି ତାକୁ କହିଲେ ଫାଷ୍ଟ ତାକୁ ଖୋଳଟା ଦେବି ତାପରେ ତାକୁ ଫୋନ୍ଟା ଦେବି ଖୋଳଟା ଖୋଲିଲା ପରେ ଆଗ ପୁରୁଣା କ'ଣ ପାଖରେ ଅଛି ସେଇଟା ଆଗ ଦେବି ତାପରେ ଏଇ ଖୋଳଟା ଦେବି ତାପରେ ତାକୁ ଫୋନ୍ଟା ଦେବି ଦେଖ ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କ'ଣ ହେଉଛି ନେ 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 Hey, hey, पैसा दे फोन आनिया hey दे पैसा दे पटा फोन दवा चलो देखिया पहुंच वंशी है वंशी हम फोन नबू हाँ हाय फोन नबू ने देखी मुहटा देखी मुहटा हाँ हाँ आप इसने फोन नहीं लुपरा हाँ फोन कहीं है फोन कहीं हाँ फोन ना आप फोन दिया लाइटी कोई फोन कहीं खबर का फोन आप नहीं ये ऑन करे हाँ कौन कहला हैं में शादी हाँ कहला को दामे को अक्का तब विश्वास करने का खानु ने सब नंबर आज सेव अच्छी व्हाट्सएप सेव अच्छी सब अच्छी है